आनंदपुर उपखंड मिलित अमला संघ पक्षरु उपजिलापालकर कार्यालय सम्मुखरे कलम छड़ आंदोलन। केन्दुझर जिला मिलित अमला मंच आह्वान क्रमे षष्ठ वेतन कमिशन अनुजाई स्नातक योग्यता भित्तिक मूल दरमा 9300, मिशन ग्रेड पे 4200, लेबर 9 दाबी पूरण नै गुरुवार दिन आनंदपुर उपखंड विभिन्न सरकारी दफ्तर उपजिलापालकर कार्यालय हाटडी आनंदपुर एवं खसीपुर ब्लक कार्यालय तहसील कार्यालय सब ट्रेजरी ग्राम्य उन्नयन विभाग ब्यारेज डिविजन वन विभाग ब्लक शिक्षा अधिकारी कार्यालय कृषि विभाग एवं विभिन्न स्कूल कॉलेज कार्यरत अमला माने पूर्व निर्धारित घोषणा अनुजाई समूह छुट्टी नहीं कलम छाड़ आंदोलन उपजिलापालक कार्यालय धारणा बसवार देखा मिली। जिलास्तरीय मिलित अमला मंचर आंदोलन आज जितने आज द्वितीय दिन में चली आनंदपुर उपजिलापालक सभागृह आपण जन वरिष्ठ बुद्धिजीवी हिसाब से कौन कहे जितने अमलातंत्र आज कार्यबद्ध आंदोलन चली अमला मैंने आज न्याय दाबी हासिल सरकार नवेदन करबद्ध आंदोलन कर ଆଜ୍ଞା ଆମର କ'ଣ କହିବାର ଯେ ଆମର ତ କିଛି କାମ ହେଉନି, ସବୁଆଡ଼େ ଅଟକିଲାଣି, ରଥ ଘୁଞ୍ଚୁନି, ଏଣେ ମାନେ ଷ୍ଟ୍ରାଇକ୍ କଲେ କାଠ ଆସିପାରୁନି, ଇଆଡ଼େ ଆମର ସେ ସାଇଟ୍ ସିଲେକ୍ସନ୍ ଟାଇମ୍ ପଳେଇଲାଣି, ସେ ଫାଇଲ୍ ସେଇଠି ଅଟକି ରହିଲେଣି, ସବୁ ତ ଆମେ ସବୁ ଅଟକିଗଲୁଣି ଆମେ, ଆଉ ଆମେ କ'ଣ କହିବୁ, ତାଙ୍କର ଯାହା ଠିକ୍ ଭୁଲ୍ ହେଉଛି ବୁଝାବୁଝି କରି ତାଙ୍କୁ କରିଦେବେ ଯାହା କରିବା କଥା କରିଦେବେ। ଶୁଣନ୍ତୁ, ଯେତେବେଳେ ରାଜ୍ୟ ସରକାରଙ୍କ ଅନେକ ଯୋଜନାକୁ ଏମାନେ ନିଜ ହାତକୁ ନେଇଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ପ୍ରତ୍ୟେକ ଟେବୁଲ୍କୁ ଫାଇଲ୍ ଯିବା ପାଇଁ ଦରକାର ଗୋଟେ ଅମଲା, ଆଉ କିନ୍ତୁ ଆଜି ସବୁ କାମ ଠପ୍ ହୋଇଯାଇଛି, ତ ରାଜ୍ୟ ସରକାରଙ୍କୁ କ'ଣ ରହିବ ଆପଣଙ୍କର ବୁଦ୍ଧିଜୀବୀ ହିସାବରେ ନିବେଦନ? ନିଶ୍ଚିତ ତାଙ୍କର ନାର୍ଯ୍ୟ ଦାବି ଗୋଟେ ତାକୁ ପୂରଣ କରିଦିଆଯାଉ, ତୁମେ ଯଦି ଜଷ୍ଟିଫାଏଡ୍ କହୁଛନ୍ତି ତାକୁ ତାଙ୍କୁ ଇନକ୍ୱାରି କରି ତାକୁ ଦେଇଦିଆଯାଉ, ତାଙ୍କୁ ଏକ୍ସଟେନ୍ସନ୍ କରିବା କିଛି ଆବଶ୍ୟକତା ନାହିଁ, ସମସ୍ତେ ଯଦି ବେନିଫିଟେଡ଼୍ ହେବେ ତାହେଲେ ଏମାନେ କାହିଁକି ବେନିଫିଟେଡ଼୍ ହେବେନି? ଧନ୍ୟବାଦ। ଆଜି ଅମଳମାନେ ରାଜରାସ୍ତାରେ ସର୍କଲ୍ର ଅଫିସ୍ ଆଗରେ ବସିଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯେଉଁ ବସିଛନ୍ତି, କ'ଣ ହେଇଛି ଆପଣଙ୍କର ମୁଖ୍ୟ ଦାବି? ସମୂହ ଛୁଟିରେ ଥିବା ସମସ୍ତ ଅମଲାମାନଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ଲେବୁଲ୍ 9 42 ଗ୍ରେଡ୍ ପେ, ସେଇଟା ଦାବି ହାସଲ ନହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ଚାଲୁ ରହିବ, ଯେପର୍ଯ୍ୟନ୍ତ ସରକାର ଆମ ପ୍ରତି ବୈମାତ୍ରିକ ମନୋଭାବ ନେଇ ଭୁବନେଶ୍ୱରରେ କର୍ମଚାରୀମାନଙ୍କର 42 ଗ୍ରେଡ୍ ପେ ଥିବା ବେଳକୁ ଆମେ ସେଇ 1900 ଗ୍ରେଡ୍ ପେରେ କଣ୍ଟିନ୍ୟୁ କାମ କରିଚାଲିଛୁ, ଆମର ବାତ୍ୟା ମହାବାତ୍ୟା ବନ୍ୟା ସବୁଥିରେ ଆମର ଛୁଟି ବାତିଲ ହୁଏ, ଇଲେକ୍ସନ୍ ଡ୍ୟୁଟି ଦୁଇ ଥର ପଡ଼େ, ଆମେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ପରେ ବି ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମାନେ ଆମର ଯାହା ଦାବି ପୂରଣ କରିନାହାନ୍ତି, ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପ୍ରତି ବଦଳରେ ଆମେ କଳା ବ୍ୟାଚ୍ ପରିଧାନ କଲୁ, ତାପରେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ସମୟ ଛୁଟିରେ ରହିକି ଆମେ ସବ୍ କଲେକ୍ଟର କଲେକ୍ଟର ଅଫିସ୍ରେ ଧାରଣା ଦେଉଛୁ। ଆମେ ଏତିକି ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ, ଯଥାଶୀଘ୍ର ସେ ଆମର 42 ଗ୍ରେଡ୍ ପେ ଲାଗୁ କରନ୍ତୁ, କିନ୍ତୁ ତା ପ୍ରତିବଦଳରେ ସେ ସମୟ ନେବାକୁ ଚେଷ୍ଟା କଲେ ଆମେ ସେଥିପ୍ରତି ରାଜି ନୁହଁ, କିମ୍ବା କୌଣସି 2800 କିମ୍ବା 2000 ଗ୍ରେଡ୍ ପେ ଆମର ଦରକାର ନାହିଁ, ଆମର ଗୋଟିଏ ଲକ୍ଷ୍ୟ ଲେବୁଲ୍ 9 ଗ୍ରେଡ୍ ପେ 42। ଯେତେବେଳେ ଅମଲାମାନଙ୍କ ଦ୍ୱାରା ସବୁ କାର୍ଯ୍ୟକ୍ରମ ହେଉଛି, ଅଫିସର ପ୍ରାୟତଃ ସବୁ କାର୍ଯ୍ୟକ୍ରମ ଅମଲାମାନଙ୍କ ସହଯୋଗ ବିନା ସହଯୋଗରେ କେଉଁ କାମ ହୁଏ ନାହିଁ, ଆଜି ଆନ୍ଦୋଳନ ଆପଣଙ୍କ ଦ୍ୱିତୀୟ ଦିନରେ ପ୍ରାୟ ଆନନ୍ଦପୁର ସବ୍ ଡିଭିଜନର ଅନେକ ଅଫିସ୍ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଛି, ଆଜି ଆପଣ ଆନ୍ଦୋଳନ ଅଛନ୍ତି, କ'ଣ କହିବେ ଆପଣଙ୍କ ମୁଖ୍ୟ ଦାବି କ'ଣ ଅଛି? ଆମର ମୁଖ୍ୟ ଦାବି ଆମର ଲେବୁଲ୍ 9 କରାଯାଉ ଏବଂ ଗ୍ରେଡ୍ ପେ 42 କରାଯାଉ, ଆମର କାର୍ଯ୍ୟ ଅନୁଯାୟୀ ଆମର ଦାବି ପୁରା ଜେନ୍ୟୁଇନ୍, ଗଭର୍ଣ୍ଣମେଣ୍ଟକୁ ଆମର ଗୋଟିଏ ଅନୁରୋଧ ଆମ ଦାବି ପୂରଣ କରାଯାଉ, ଯେହେତୁ ଆମର ଦାବି ଜେନ୍ୟୁଇନ୍। ଅମଲାମାନଙ୍କର କାର୍ଯ୍ୟବଦ୍ଧ ଆନ୍ଦୋଳନ ଯେଉଁଥିପାଇଁକା ଆଜି ପ୍ରାୟ ଅନେକ ପ୍ରଶାସନିକ ଅଧିକାରୀମାନେ ତାଙ୍କ ହାତ ବନ୍ଦ ହୋଇଅଛି, ତ ଆପଣଙ୍କର ମୁଖ୍ୟ ଦାବି କ'ଣ ଅଛି? ମୁଁ କହିବି ମନୋଜ କୁମାର ନାୟକ, ସିନିୟର ଆଷ୍ଟା ଭାସୀପୁରା, ଆମର ମୁଖ୍ୟ ଦାବି ହେଲା ଆଜି ବର୍ତ୍ତମାନ ଆମେ ଅମଲାମାନେ ରାଜ୍ୟର 30 ସାରା ଜିଲ୍ଲାର ଦ୍ୱିତୀୟ ଦିନରେ ଆମର ଦାବି ପାଇଁ ଆମେ ଅନଶନରେ ବସିଛୁ, ମାସ ଲିଭ୍ରେ ରହିଛୁ ସମସ୍ତେ, ସରକାରଙ୍କର ବୈମାତୃକ ମନୋଭାବ ପାଇଁ ଆମେ କଲମ ଛାଡ଼ ଆନ୍ଦୋଳନରେ ଆଗେଇଲୁ,
तेणु आज द्वितीय दिन आमर जेपर्यंत सरकार आमको लेबल लाइन बयालीस ग्रेड पे न दे से पर्यंत आमरण अनशन चलो तेणु कौन सी अमला भाई मैंने पछघुंचा देवे ना से माने समस्ते ये मास लिवरे रहिबे मिलित अमला मंच जिंदाबाद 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 मिलित अमला मंच जिंदाबाद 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 मिलित अमला मंच जिंदाबाद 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 हमर दाबी न्याय दाबी सरकार तुमे मानी नियो मानी नियो मानी नियो हमर दाबी न्याय दाबी सरकार तुमे मानी नियो मानी नियो मानी नियो हमर दाबी न्याय दाबी सरकार तुमे मानी नियो मानी नियो मानी शिक्षागत योग्यता अनुसार दरमा समीकरण हमर दाबी हमर दाबी हमर दाबी शिक्षागत योग्यता अनुसार दरमा समीकरण हमर दाबी हमर दाबी हमर शिक्षागत योग्यता अनुसार दरमा समीकरण हमर दाबी हमर दाबी हमर दाबी।